ତୁ ଜଗାକୁ ମୋ ପୁଅ ବାଇଆକୁ ଦେଇଦେବି ବଡ ମା। ଆମ ଜଗାକୁ ତମ ପୁଅ ବାଇଆକୁ ମୁଁ ଟେକିଦେବି। ସେ ତାକୁ ନେଇଯିବ ଦୂରକୁ, ବହୁତ ଦୂରକୁ, ଯୋଉଠିକି ସେ ବିଧର୍ମୀ ମାନଙ୍କର ନଜର ନ ପଡିପାରିବ। ଭାୟାନା ନେଇଯାଅ, ଆମ କଳା ଶାନ୍ତକୁ ତମେ ନେଇଯାଅ। ତମେ ତ ଏତେ ଦୂରକୁ ନେଇଯିବ ଯେ ଯୋଉଠିକି ସେ ବିଧର୍ମୀ ମାନଙ୍କର ଛାଇ ଯେମିତି ନ ପଡିପାରିବ। ହେଲେ ଗୋଟାଏ କଥା ମନେ ରଖିଥିବ ଭାୟାନା, ଆମ ଜଗା ଆଖିରେ ପତା ନାହିଁ। କାହିଁକି ଜାଣିଛ? ପତା ରହିଲେ ଆଖିକୁ ନିଦ ଲାଗିଯିବ, ଆଉ ନିଦ ଲାଗିଲା ବେଳେ କାଳେ ତା ଭକ୍ତ କୋଉଠି ତାକୁ ବିକଳରେ ଥାଇ ଡାକୁଥିବ, ସେ ନ ଜାଣିପାରିବ। କେବଳ ସେଇଥିପାଇଁ ତା ଭକ୍ତ ମାନଙ୍କ ପାଇଁ ତା ଆଖିରେ ସେ ପତା ରଖିନି। ଗୋଟାଏ ଆଖି ତାର ସୂର୍ଯ୍ୟ ହେଲେ ଆଉ ଗୋଟେ ଆଖି ତାର ଚନ୍ଦ୍ର। ଅପଲୋକ ନୟନରେ ସେ ସବୁ ଦେଖେ, ସବୁ କିଛି ଦେଖେ। ଭାଇୟା, ଚୋଖର ପାଦ ନାହିଁ, କାରଣ ପାଦ ଥିଲେ ସେ ଚାଲୁ ଚାଲୁ ଥକି ପଡିଥାନ୍ତା। ହେଲେ ସେ ସବୁଠି ଥାଏ, ସବୁଠି ପହଞ୍ଚି ପାରେ। ଭାଇ, ଜଗାର ହାତ ଦୁଇ ସମାନ୍ତରାଳ ସରଳ ରେଖା, ସମାନ୍ତରାଳ ସରଳ ରେଖା ଅସରନ୍ତି, ସର୍ବବ୍ୟାପ୍ତ, ସେ ସବୁ ଜାଗାରେ ପହଞ୍ଚି ପାରେ। 60 କୋଟି ଭୋଗ ଖାଏ, ତଥାପି ତା ପେଟ ପୁରେନି। କୋଟି କୋଟି ଭକ୍ତ ତା ରଥ ଟାଣନ୍ତି, କିନ୍ତୁ ତା ଇଚ୍ଛା ନଥିଲେ ତା ନନ୍ଦୀ ଘୋଷ ଗଡେନି। ତାକୁ ସାଧାରଣ ମୂର୍ତ୍ତି ଭାବିବୁନି ରେ ବାଇଆ। ଖାଇଲା ଠାକୁର ସିଏ, ସକାଳେ ସନ୍ଧ୍ୟାରେ ଫଳମୂଳ ଟିକେ ଦବୁ, କିଛି ନ ଦେଇ ପାରିଲେ ତାକୁ ପାଣି ଟୁପେ ଟୁପେ ପିଏଇ ଦଉଥିବୁ। ଭାରି ମିଠା ପ୍ରିୟ ଠାକୁର ସିଏ, 56 ପ୍ରକାର ଭୋଗ ଖାଏ। ତା ଆଖିରୁ ଲୁହ ଜଡ଼ିଲେ କାଳେ ତା ଭକ୍ତଙ୍କ ଆଖିରୁ ଲୁହ ଗଡିବ। କେବଳ ସେଇଥିପାଇଁ ତା ଖାଇବାରେ ଲଙ୍କା ପଡେନି। ଦେଶୀ ଟୋକାଟା, ବିଦେଶୀ ଆଳୁ ଦବୁନି ତାକୁ। ତୁ ପୁରା ସବୁ ଜାଣିପାରୁ, କାହିଁ କେମିତି କିଛି ଜାଣିପାରୁନୁ ରେ? କେମିତି କିଛି ଜାଣିପାରୁନୁ ତୁ? ଟୋକା, ତୁ କଣ ସତରେ ଆମକୁ ଛାଡି ଚାଲିଯିବୁ? ଆମ ପାଇଁ ତୋ ମନରେ କଣ ଟିକିଏ ବି ଦରଦ ନାହିଁ? ସତରେ ସତରେ ବଡ ବେଦରଦି ତୁ କଳା ଶାନ୍ତ।